ଶିର ଅବମାନନା। କୁକୁର ବନ୍ଧ୍ୟାକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଫଲ୍ସ ବିଲ। ବନ୍ଧ୍ୟାକରଣ ବନ୍ଦ ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶତ୍ୱେ ସିଏମ୍ସି କରିଛି ବିଲ୍। ବାଲିଯାତ୍ରା ଦୁର୍ନୀତିରେ କୋଟି କୋଟି ଟଙ୍କାର ଦୁର୍ନୀତି କଥା ମନରୁ ନ ଲିଭୁଣୁ, ଏବେ କୁକୁର ବନ୍ଧ୍ୟାକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ଯାହାର ଦସ୍ତାବିଜ ଆପଣଙ୍କ ସାମ୍ନାରେ। କୁକୁର ବନ୍ଧ୍ୟାକରଣ ନେଇ ହାଇକୋର୍ଟ ଶୁଣାଣି କରି ବିଚାର ଶେଷ ପର୍ଯ୍ୟନ୍ତ ବନ୍ଧ୍ୟାକରଣ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। 2023 ଅଗଷ୍ଟ ମାସରେ ମାମଲାର ଶୁଣାଣି ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 2024ରେ ମାମଲାର ଶୁଣାଣି ଶେଷ ହୋଇଥିଲା। ବନ୍ଧ୍ୟାକରଣ ବନ୍ଦ ଥିଲାବେଳେ ଲକ୍ଷ ଲକ୍ଷ ଟଙ୍କାର ପ୍ରତି ମାସରେ ବନ୍ଧ୍ୟାକରଣ ବାବଦ ଖର୍ଚ୍ଚ ହୋଇଥିବା ବିଲ୍ରେ ଦର୍ଶାଯାଇଛି। ବନ୍ଧ୍ୟାକରଣ ଯଦି ହେଇଛି ତାହେଲେ ମତେ ମଧ୍ୟ ବହୁତ ଦୁଃଖ ଲାଗୁଛି। ଗୋଟେ କର୍ପୋରେଟ୍ ଜନପ୍ରତିନିଧି ହିସାବରେ ଏପରି ଟାଇପ୍ର ଫଲ୍ସ ବିଲ୍ କାହିଁକି ଏ ଜାଗାରେ କଟକ ଏଠି ମ୍ୟୁନିସିପାଲିଟିରେ କରାଯାଉଛି? ଆମେ ତ ଦେଖୁଛୁ ଦୁର୍ନୀତିରେ ବର୍ତ୍ତମାନ ପୁରା କଟକ ସହର ଉପଡ଼ୁବେଇ ରହୁଛି। ବର୍ତ୍ତମାନ ସେ କୁକୁରଙ୍କ ନାଁ ନେଇକିନା ବି ତାଙ୍କ ପଇସା ବି ବର୍ତ୍ତମାନ ଖାଉଛନ୍ତି। ତାଙ୍କର ଯେଉଁ କରିବେ, ତାଙ୍କର ବନ୍ଧ୍ୟାକରଣ କରିବେ, ତାକୁ ନେଇ ଖାଉଛନ୍ତି। ଠିକ୍ ଅଛି, ଯଦି କୌଣସି ସ୍ପେଶାଲ ଅର୍ଡ଼ର ଆପଣଙ୍କ ପାଖରେ ଅଛି, କୋର୍ଟ ଅର୍ଡ଼ର ଦେଇଥିବ, କିମ୍ବା ଆଉ କୌଣସି ସ୍ପେଶାଲ ଲୋକ କିଏ ଆସିଥିବେ, କ'ଣ ହେଇଥିବେ, VVIP ଆସିଥିବେ, ସେ କିଛି ଆପଣ କ୍ଲିୟରାନ୍ସ ହେଉଛି, ଯଦି ହେଇଥିବ ତ ଆପଣ କୁକୁର ଉଠାଇବା ପାଇଁ ହେଇଥିବ, କେବେ ହେଲେ ବନ୍ଧ୍ୟାକରଣ ପାଇଁ କେବେ ଅର୍ଡ଼ରଟି ହେଇନଥିବ। ଯେ ଏ ନିହାତି ଲଜ୍ଜାଜନକ କଥା ଯେ କୁକୁରମାନଙ୍କର ବନ୍ଧ୍ୟାକରଣ ବନ୍ଦ ଥିଲାବେଳେ କୁକୁର ଧରାଳିମାନଙ୍କ ବାବଦକୁ ଯାହାକି ସର୍ଭିସ୍ ପ୍ରୋଭାଇଡ଼ର ବାବଦରେ ଯୋଗାଯାଇଛି, ତେଣୁ ତାକୁ ଚାହିଁଥିଲେ ସେମାନେ ବନ୍ଦ କରିପାରିଥାନ୍ତେ, ବନ୍ଦ କରିବି ଥିବେ ନିଶ୍ଚିତ ଭାବରେ। କୁକୁରମାନଙ୍କ ଖାଦ୍ୟ ବାବଦକୁ, ତାଙ୍କର ବନ୍ଧ୍ୟାକରଣ ବାବଦକୁ, ତାଙ୍କର ମେଡ଼ିକାଲ ଏମର୍ଜେନ୍ସିରେ ଯେଉଁ ମେଡ଼ିସିନ୍ ତାଙ୍କ ପାଇଁ ଦରକାର ହୁଏ ତା ବାବଦକୁ, ସବୁ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଏଠି ଆପଣଙ୍କର ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 4 ମାସର ବିଲ୍ରେ ଯାଇଛି। ତେଣୁ ଏଇ ଯେଉଁଭଳି ଭାବରେ CMCକୁ ଖୋଳ କରିକିରି ଏଇ ଯେଉଁଭଳି ଭାବରେ ସାଧାରଣ ଜନତାଙ୍କର ଟଙ୍କାକୁ ବିପର୍ଯ୍ୟୟ କରୁଛନ୍ତି, ଏହା ନିହାତି ଲଜ୍ଜାଜନକ କଥା CMC ପକ୍ଷରେ। 2023 ଜୁଲାଇ ମାସ 6ରେ କୁକୁର ବନ୍ଧ୍ୟାକରଣ ମାମଲାର ଶୁଣାଣି କରି ମାମଲା ଶେଷ ପର୍ଯ୍ୟନ୍ତ କୁକୁର ବନ୍ଧ୍ୟାକରଣ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ ଜାନୁଆରୀ ମାସ 8 ତାରିଖରେ ମାମଲାର ଶୁଣାଣି ଶେଷ କରି କିଛି ଗାଇଡ୍ଲାଇନ୍ ଜାରି କରିଥିଲେ। ଏବେ ଆସନ୍ତୁ ନଜର ପକାଇବା CMC କାଉନସିଲ୍ ବୈଠକରେ ଦିଆଯାଇଥିବା ବ୍ୟବରାଦ ଉପରେ। ଅଗଷ୍ଟ ମାସରେ ବନ୍ଧ୍ୟାକରଣ ବାବଦରେ 9,99,649 ଟଙ୍କା, ସେହିପରି ସେପ୍ଟେମ୍ବର ମାସରେ 5,63,605 ଟଙ୍କା, ଅକ୍ଟୋବର ମାସରେ 3,35,520 ଟଙ୍କା, ନଭେମ୍ବର ମାସରେ 1,67,760 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କେମିତି ବନ୍ଧ୍ୟାକରଣ କରିଲା CMC? ନା ବନ୍ଧ୍ୟାକରଣ ନ କରି କେବଳ ଟଙ୍କା ହରିଲୁଟ ହୋଇଛି? ଡେଫିନେଟଲି ସେ ଆଲିଗେସନ୍ଟି ଆମେ ପାଇଛୁ, ଆଣ୍ଡ ଇଟ୍ସ ଏ ଫ୍ୟାକ୍ଟ କି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ ଆମର ଯାହା ଆମର ଡଗ୍ସର ଯେଉଁ ପପୁଲେସନ୍ କଣ୍ଟ୍ରୋଲ ପ୍ରୋଗ୍ରାମ୍ଟି ଥିଲା ସେଇଟା ସ୍ଥଗିତ ଥିଲା, ଆଣ୍ଡ ଯେଉଁ ଆଲିଗେସନ୍ଟି ଆସିଛି ଅଲରେଡ଼ି ଆମେ ତାକୁ କାଲି ଆମେ ରିସିଭ୍ କରିଛୁ, ଆଣ୍ଡ ଆମେ କନ୍ସର୍ଣ୍ଣଡ୍ ଆମର ଯେଉଁ ଆଡ଼ିସନାଲ୍ କମିଶନ ତାକୁ ଇନକ୍ୱାରି କରିବେ, ଆଣ୍ଡ ଯଦି ତା ଦେହରେ କିଛି ବି ମାଲ୍ ପ୍ରାକ୍ଟିସ୍ ଥିବ ଡେଫିନେଟଲି ୱିଲ୍ ଟେକ୍ ଆକ୍ସନ୍ ଏଗେନ୍ଷ୍ଟ ଅଲ୍ କନ୍ସର୍ଣ୍ଣଡ୍ ଅଫିସିଆଲ୍ସ। ଏହି ଘଟଣାକୁ ନେଇ କିପରି ତଦନ୍ତ ହେଉଛି ଏବଂ ଦୋଷୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରାମ୍ୟାନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।